ମରିବୁ ଆଜି ତୁ ତୋରି ପାଇଁ ସବୁ ଏମିତି ହେଇଛି। ଆଉ ନା ଆରେ ମୋ ଝିଅକୁ ତମେ ଦି ଜଣ ଯେମିତି କରିଛ ନା, କେବେ ବି ଛାଡ଼ିବିନି ମୋ ଝିଅ, କେବେ ବି ଛାଡ଼ିବିନି ତମ ଦି ଜଣକୁ। ଆଉ ତତେ ମୁଁ ଏଇନେ ମାରିଦେବି, ମୁଁ ତତେ ମାରିଦେବି, ତୋଟା ମୁଁ ତତେ ମାରିଦେବି। ଭଲ କଲୁ ମାଇ ଦେଲୁ, ବହୁତ ଭଲ କଲୁ। ଏନେ ତ ତୋ ମାଡ଼ଟା ମୁଁ ଶାନ୍ତିରେ ସହିଗଲି। ଏବେ ଯୋଉ ପାହାରଟା ପଡିବ ତୁ ତାକୁ ସହିବା ପାଇଁ ରେଡି ହେଇଥା। ସେନାପତି ବାବୁ ନନ୍‌ଷ୍ଟପ୍ ୟାକୁ ପିଟିବୁ। କଥାରେ ଅଛି ନାରୀକୁ ନଯିବ ପରତେ, ମାଡ଼ ମାରିବ ଛେରିବା ପର୍ଯ୍ୟନ୍ତ। ଆରେ ସେନାପତି ବାବୁ, ଏଠି ମାଇଲେ ରାଣୀ ମାଙ୍କୁ ଦରଜ ହବ ଯେ। ସେ ପରେ ରାଜା ଘର ଲୋକ ଏମିତି ମାଡ଼କୁ କଣ ସହିପାରିବେ? ନାଇଁ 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 ନାଇଁ, ତାଙ୍କୁ ଆରାମ ଦରକାର, ଶାନ୍ତି ଦରକାର ନା। ଆଉ ଏମିତିଆ ଶାନ୍ତି ଦେଇଦେବା, ଏ କଳି ଯୁଗରେ କୋଉ ଲୋକ ବି ସେମିତିଆ ଶାନ୍ତି ପାଇନଥିବେ। ନିଅ
ଜଠ ଏ ଜଠ ଏବେ ଚାଲ ପଳେଇବା କୁଆଡେ ଏ ରାଜା ଆସିବା ସମୟ ହେଇଗଲା ଏ, ରାଜା ଯଦି ପହଞ୍ଚିଯିବ ଆମେ ଧରା ପଡିଯିବା କୁଆଡେ ଯିବା ଚାଲ ପଳେଇବା ଇଏ, ଆମେ ଚାଲ ମହାରାଣୀ ମହାରାଣୀ ଆରେ ରାଜ୍ୟ ପରିକ୍ରମାକୁ ଗଲି ବୋଲି ସେ କଣ ଶୋଇପଡ଼ିଲେଣି ନା ତାଙ୍କୁ ଉଠାଇବାକୁ ପଡିବ ମହାରାଣୀ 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 ଏ ଜଠ ଏ ଜଠ ଓ ଧାଇ ଆରେ ସରିଗଲା ସରିଗଲା ଆରେ କଣ ହେଲା ସବୁ ସରିଗଲା କଣ ସରିଗଲା ଆମେ ଉଠା হ্যাঁ? ଆମେ ପ୍ରଥମେ ଉଠା ଏ କଣ କଲେ ମହାରାଜ ଶେଷରେ ରାଣୀ ମାଙ୍କୁ ତଣ୍ଟି ଚିପି ମାରିଦେ ଆରେ ମୁଁ କାହିଁକି ମାରିବି ମୋ ପ୍ରାଣ ପ୍ରିୟାକୁ ମୁଁ ତ ଯାଇଥିଲି ରାଜ୍ୟ ପରିକ୍ରମା ନିମନ୍ତେ ଫେରିଲା ବେଳକୁ ଦେଖୁଛି ରାଣୀଟା ଟଳି ପଡ଼ିଛନ୍ତି ମିଛ ସବୁ ମିଛ ମୁଁ ନିଜେ ଦେଖିଛି ରାଣୀ ମାଙ୍କୁ ଆପଣ ତଣ୍ଟି ଚିପି ମାରି ଦେଇଛନ୍ତି ହଁ, ନିଜେ ଦେଖିଛି। କହୁଛି ନାଇଁ, ମୁଁ ରାଣୀକୁ ମାରିନି ଜଠ ଆଜ୍ଞା ଆରେ ଆସିବାରେ ଟିକେ ବିଳମ୍ବ ହେଇଗଲା କଣ ହେଇଗଲା ଆଜ୍ଞା ହେ ଟିକିଏ ପୂର୍ବରୁ ଯଦି ଆମେ ଆସିଥାନ୍ତୁ ହୁଏତ ରାଣୀ ମା ବଞ୍ଚି ଯାଇ ପାରିଥାନ୍ତେ ତାମାନେ ରାଣୀ ଆମକୁ ସବୁଦିନ ପାଇଁ ରାଜା ତଣ୍ଟି ଚିପି ଇଏ ମତେ ଜଟ ବୋଲି ଡାକିବ ରାଣୀ ମା ମଲେ ତ ମଲେ ମତେ ସାଙ୍ଗରେ ନେଇକରି ଯିବା କଥା ଏ ଜଠ ଜଠ ଆଜ୍ଞା ଏବେ କହ ଏ ଗାମୁଛାଟା କାହାର ଆଉ ଏ ଗାମୁଛା କେମିତି ଆସିଲା ରାଣୀ ମାଙ୍କ ଗଳାରେ ଆଉ ଏ ଗାମୁଛା ସାହାଯ୍ୟରେ ରାଣୀ ମାଙ୍କର ତଣ୍ଟି ମୋଡା ଯାଇଛି କହ ଏ ଗାମୁଛାଟା କାହାର ଆଜ୍ଞା
ଏ ଗାମୁଛା ତ ଏ ଗାମୁଛା ମୋର ମୁଁ ମାନେ କଣ କଲୁ ବେ ଗାମୁଛା ସିନା ମୋର ମାରିଦେଲୁ? ମୁଁ ମାରିନି ମାରିଦେଲୁ ମୁଁ ମାରିନି ଆବେ କି ଦୋଷ କରିଥିଲେ ରାଣୀମା ଆବେ କି ଅପରାଧ କରିଥିଲେ ତୋର ଶେଷରେ ମାରିଦେଲୁ ବେ ତୁ ସେତେବେଳେ ରାଣୀମାକୁ ବାନ୍ଧିଛ ତୋର ପରିଚୟ ରହିବାର ଆବଶ୍ୟକ ନାହିଁ ମରିବୁ ଏଇନେ ମୁଁ ତୋତେ ମାରିଦେବି ହଁ ଏଇନେ ମୁଁ ତୋତେ ମାରିଦେବି ମୁଁ ରାଣୀମାଙ୍କୁ ମାରିନି ସେନାପତି ବାବୁ। ଆରେ ଯେଉଁଦିନ ଠାରୁ ମୋ ମା ମତେ ଛାଡିକି ଆର ପାରିକୁ ଚାଲିଗଲା ସେଇଦିନ ଠାରୁ ପରେ ଏଇ ରାଣୀମାଙ୍କୁ ମୁଁ ମା ବୋଲି ଭାବୁଛି। ମିଛ ଭଗବାନଙ୍କୁ ଦ୍ୱାଇ ଦେଇ କହୁଛି ତାହେଲେ କହ ଏବେ କହ ଏ ଗାମୁଛାଟା କେମିତି ଆସିଲା ରାଣୀମାଙ୍କ ଗଳାରେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରମାଣ ନଷ୍ଟ କରିବା ପାଇଁ ମୋରି ଗାମୁଛା ବ୍ୟବହାର କଲେ ମହାରାଜା କଣ କହି ଯାଉଛୁ ତୁ ଆରେ ଦେଖ ରାଜା ଖାଇଲେ ପଣସ ଆଉ ଅଠା ବୋଲା ହେଉଥିଲା ଏ ଜଟ ମୁଣ୍ଡରେ ଜଟ ଯାହା ହେଉ ତୋ ଭାଗ୍ୟଟା ବଡ ମୁଁ ଦେଖିଲି ନହେଲେ ଏ ରାଜା ତୋତେ ରାଣୀଙ୍କୁ ମାରିଥିବା ଅପରାଧରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି ଆପଣ କିଣି ମହାରାଜ ସତରେ ଆପଣ ଗୋଟାଏ ପାଗଳ ଆରେ ପାଗଳ ତ ନୁହଁ ଗୋଟାଏ ବଦ୍ଧ ପାଗଳ ମୁଁ ଗୋଟିଏ ବଦ୍ଧ ପାଗଳ ପାଗଳ ସଦେଇଛ ତୁମେ ମାରେ କୁହନ୍ତୁ କାହିଁକି ରାଣୀମାକୁ ମାରିଲେ ଆରେ କହିଲେ ନା ମୁଁ ରାଣୀମା କି ମାରିନି ଦୋଷ କରିଥିଲେ ଆରେ ରାଣୀମା ଆପଣଙ୍କର କି କ୍ଷତି କରିଥିଲେ ଆରେ କହିଲେ ନା ମୁଁ ରାଣୀକୁ ମାରିନି ଶୁଣନ୍ତୁ ଆପଣ ଏ ରାଜ୍ୟରେ ରହିପାରିବେନି ମୋ ରାଜ୍ୟରେ ମୁଁ କାହିଁକି ରହିବି କାହିଁକି ନା ଆପଣ ହେଉଛନ୍ତି ଗୋଟାଏ ସ୍ତ୍ରୀ ହତ୍ୟାକାରୀ ଆରେ କହିଲେ ଠାକୁର ତ ଦ୍ୱାଇ ଦେଇ କହୁଛି ମୁଁ ମାରିନି ଆରେ ସ୍ତ୍ରୀ ହତ୍ୟାକାରୀ ମାନଙ୍କର ସ୍ଥାନ ନାହିଁ ଏ ରାଜ୍ୟରେ କଣ କହିବାକୁ ଚାହୁଁଛୁ ତୁ ବୋଲନ୍ତୁ ଆପଣ ପିନ୍ଧିଥିବା ବସ୍ତ୍ର ଅଳଙ୍କାର ସବୁ ଖୋଲି ଏ ରାଜ୍ୟ ଛାଡି ଚାଲି ଯାଆନ୍ତୁ ମୋଙ୍କ ବସ୍ତ୍ର ମୁଁ ଖୋଲିବି କେବେ ନୁହଁ ମୋଙ୍କ ବସ୍ତ୍ର ଖୋଲିକି ମୁଁ କେବେ ଯିବି ରାଜ୍ୟକୁ ଆପଣ ଯଦି ନ ଖୋଲିବେ ମୁଁ ଖୋଲିବାକୁ ବାଧ୍ୟ ହେବେ କଣ ବୋଲନ୍ତୁ ବୋଲନ୍ତୁ ମହାରାଜ କେବେ ନୁହଁ ଆପଣ ପିନ୍ଧିଥିବା ବସ୍ତ୍ର ଅଳଙ୍କାର ସବୁ ଖୋଲନ୍ତୁ ବୋଲି ଜଟ ଏବେ ଖୋଲ ପିନ୍ଧିଥିବା ବସ୍ତ୍ର ଅଳଙ୍କାର ସବୁ ଖୋଲ
रे दिग्विजया तू जो कुकर्म करुछुना जदि संसार रे ठाकुर अछंती ताहेले तते कुकर्मर फल भोग କରିବାକୁ ପଡ଼ିବ। अरे देखो ए राजा मते अभिशाप देउछि अभिशाप ठीक अछि तोर अभिशापटा मते लागे जाऊ हे दैव ମୋ ପ୍ରାଣ ପ୍ରିୟାକୁ ତମ ଠାରୁ ଛଡ଼େଇ ଦେଲୁ ହେଲେ କାହିଁକି କାହିଁକି ରେ दैव ଏତେ ଦୁଃଖ ଦଉଛୁ সময়টা বড় বেদনাতে কিবে বন্ধুটি কিবে বন্ধুটি কিবে বন্ধুটি কিবে বন্ধুটি এই জীবনটা ভারে ছন্দা ছন্দে কিবে হসনে কিবে লুহনে किबे हसने किबे लुहने फूल जते कहे माली तुझी आके जते कहे लुह को जले फूल जते कहे माली तुझी आके जते कहे लुह को जले ये लुह पोछदा बाबा दुख गाए दिल दैवा दुख गाए दिल दैवा दुख गाए दिल दैवा दुख गाए दिल दैवा
बाट जदि कहे किए से बटोए पुणे रातिरे जना से नहीं बाट जदि कहे किए से बटोए पुणे रातिरे जना से नहीं कहीं से तो कहाँ रहबा एते दुख काहे दिलो दैबा एते दुख काहे दिलो दैबा ए समय कबाड़ा बेदरे केबे बंधुटी केबे बंधिनी केबे बंधुटी केबे बंधिनी জীবনটা ভারে ছম্মা ছন্দে কেবে হস দিয়ে কেবে লোহ দিয়ে কেবে হস দিয়ে কেবে লোহ দিয়ে ফুল যদি কহে মালিক চিনি আখি যদি কহে লোহ জড়ি ফুল যদি কহে মালিক চিনি আখি যদি কহে লোহ জড়ি ये लोह पोछ दबा एते दुख काहे दिलो दैबा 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 জঠ আজ্ঞা নিষ্কণ্টক ହେଲା ଏଥର ଏ କାଶୀ ରାଜ୍ୟ ରାଜ ସିଂହାସନ ହେଇଛି ଆଉ ହେଇଛି ଆଜିଠାରୁ ଏ ରାଜ ସିଂହାସନରେ ମୁଁ ହେବି ରାଜନ কথা নাই বার্তা নাই সিধা যাই করি রাজন তা মানে বিনা ভোট বিনা নোট পয়সা পত্র নথিব রাজা ମାନଙ୍କ ଜିନିଷ କଣ ୟା ଭିତରେ ବେଣ୍ଡ ହେଇଯାଇଛି ରାଜା ମାନେ କଣ ଗୋଡକୁ ବେଣ୍ଡ କିରିକିରି ବସନ୍ତି କି ଆହା ଆପଣ ତ ମୂଳରୁ ବେଣ୍ଡ ଆଉ ଏମିତି ରଖିବେ ବଡିକୁ ଟିକେ ଟାଇଟ୍ କରିବେ ବୁଝିପାରିଲେ ଆଉ ନିଶକୁ ଟିକେ ଟେକିବେ ଆଉ ମୁଣ୍ଡିକୁ ଟିକେ ଧୀରେ ଘୁରେଇବେ ଆପଣ ଟେକି ରାଖେ ନହେଲେ ଥଣ୍ଡା ଜ୍ୱରରେ ଘାମ୍ପୁଛେ ଆଉ ବଡ ବଡ ଶ୍ୱାସ ନିଶ୍ୱାସ ଫୁଲେ ହାତରେ ଧରି ସେ ମୁଣ୍ଡଟା କଣ ଗଜିଆ କୁଆଡେ ପଳେଇଲା ଗଜିରେ ପଳେଇଲା ଶ୍ରୀ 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 108 हला एम्बुलेंस को लगी गला कि बे भाई किए सीरियस हो कि भाई ना किए सीरियस नांती मुई निजे सीरियस होती श्री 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 108 श्री विराट वीरवर काशी राज्य राजेश्वर महाराज दिग्विजय सिंह आज्ञा छिंकटा पड़ी गले अशुभ लक्षण तेणुक भल ज्योतिष गोटे देखई ये ठेमरा रे भल भल ज्योतिष माने अछंती बोली मु जानि तेणुक भल ज्योतिष गोटे देखई आपण को पुनर्बार राजा करई दिमु हेले आजि पई आपण राजा आपण तो राजा
ମୁଁ କୋଉ ପଦବୀରେ ରହିବି? ୱାର୍ଡ ମେମ୍ବର, ନାଇଟ ସରପଞ୍ଚ, ମନ୍ତ୍ରୀ, ଯନ୍ତ୍ରୀ ନା କାହା ସ୍ତ୍ରୀ? ଏଇ ଏବେ ତୋ ପରି ଏମିତି ବିକଳାଙ୍ଗ ମାନେ କଣ କୋଉ ପଦବୀରେ ରୁହନ୍ତି? ବିକଳାଙ୍ଗ ଅନ୍ନ ଖାଉନାହାନ୍ତି କି? ଏବେ ଶୁଣ, ତୁ ଯଦି ମୋ ସହିତ ମୋ ଘରେ ରହିବାର ଇଚ୍ଛା ଅଛି ତାହେଲେ ମୋ ଘର ପୋଛା ମାରିବ। ଘର ପୋଛା? ସୁଇପର। ଶୋଇପଡ। ସୁଇପର ନୁହେଁ ବେ, ସୁଇପର। ତାକୁ ଓଡିଆରେ କଣ କହନ୍ତି? ଓଡିଆରେ କହନ୍ତି ତାକୁ ଝାଡୁଦାର। ଆଜ୍ଞା? ଓଡିଆରେ ତାକୁ କହନ୍ତି ଝାଡୁଦାର। ଓଡିଆରେ କହନ୍ତି ତାକୁ ଝାଡା ଦ୍ୱାର। ଝାଡା ଦ୍ୱାର ନୁହେଁ ବେ, ଝାଡୁଦାର। ମୁଣ୍ଡକୁ ପିଟି ଦେବି କି? ଚତୁର୍ଥ କର୍ମଚାରୀ। ତାମାନେ ଅଲିଆ ଆବର୍ଜନା ସଫା କରିବା। ଉଠା, ପ୍ରଥମେ ଏ ଅଳିଆଟା ଉଠା, ତାପରେ ନିଯୁକ୍ତି ରଖିବି। ଉଠା। ମା ଲୋ, ତୋ ମୁଣ୍ଡ ଉପରେ ମୋ ଚାକିରି ଲୋ ମା, ଉଠ ଲୋ। ଆଜ୍ଞା, ଏଇଟା ପ୍ରବଳ ଓଜନ ଆଜ୍ଞା, ଆପଣ ଟିକେ ହାତ ମାରି ଦିଅନ୍ତୁ। ଏବେ କିଏ ନିର୍ଦ୍ଦେଶ ଦେଇଥିଲି ଉଠେଇକି ଫୋପାଡ଼ିବା ପାଇଁ? କାହିଁ ଉଠେଇଲୁନି? ପ୍ରବଳ ଓଜନ। ମୁଁ କିଏ? ଆଜ୍ଞା, ମୁଁ କିଏ? ଆପଣ କିଏ? ଆଶ୍ଚର୍ଯ୍ୟ କଥା, ଇଏ ଶଳାକୁ ରାଜା କଲାକୁ କଣ ତାର ମୁଣ୍ଡ ଫୁଣ୍ଡ କାମ କରୁନାହିଁ କି ବେ? ଶଳା ଚନ୍ଦା ମୁଣ୍ଡରେ ତ ବାଳ ଫାଳ କିଛି ନାହିଁ। ମନେ ପଡିଲା, ଆପଣ ପରେ ମହାରାଜା। ଆଉ ରାଜା ମାନଙ୍କର କଥା କହ, ଅମାନ୍ୟ କଲେ କଣ ହୁଏ? ଆରାମରେ ଘରେ ଯାଇକିରି ଖାଇ ପିଇକି ରେଷ୍ଟ ନିଅ। ଶାସ୍ତି ମିଳେ, ଶାସ୍ତି। ଆଜ୍ଞା, ମୁଁ ଏଇଟାକୁ ଉଠେଇବା ପାଇଁ ଚେଷ୍ଟା କରିଥିଲି ଆଜ୍ଞା, ବେଶୀ ଓଜନ ଆଜ୍ଞା, ଏତେ ଭାରି, ଏତେ ଓଜନ ମୋ ବିଦ୍ୟାର ମୁଁ କେବେ ମୁଁ শামুকা। ଏ ଶାମୁକା, ଆଲୋ ଦେଖ, ମୁଁ କାଶୀ ରାଜ୍ୟର ରାଜା ହେଇଛି, ରାଜା। ଆଲୋ ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା କି ମନ୍ଦରେ ଥା, ନିଶ୍ଚୟ ତୋରି ନିକଟକୁ ଆସି ତୋତେ ବୁଝେଇକି ଆଣି ମୋ ପାଟ ରାଣୀ କରିବି ଲୋ, ମୋ ପାଟ ରାଣୀ। ଆପଣଙ୍କ ପେଟ ରାଣ୍ଡି କରିବେ? ପେଟ ରାଣ୍ଡି ନୁହେଁ ବେ, ପାଟ ରାଣୀ। ପାଟ ରାଣ୍ଡି? ଏବେ ଶୁଣ, ତୁ ଯଦି ମୋ ସହିତ ରହିବାର ଇଚ୍ଛା ଅଛି ତାହେଲେ ଚାଲ ଶାମୁକାକୁ ଖୋଜିବା ପାଇଁ ମୋତେ ସାହାଯ୍ୟ କର। ଶାମୁକା, ଏ ଶାମୁକା ମାରା, ତୁ ଯଦି ମୋର ନ ହେବୁ କାହାରି ହେବା ପାଇଁ ଦେବି ନା। ତୁ କେବଳ ମରଲେ। কাশী রাজ্যর রাজা কে? এই সেনাপতি নাই, সেনাপতি নাই। তুই কেবে কাশী রাজ্যর রাজা হেই পারিবুনি, কাইকি না তু হইছে জটপাত্রর পোষা কুকুর। আর কুকুর কেবে রাজ সিংহাসন উপরে বসি পারে না। ହେଲେ ଆଜି ଦିନ ଠାରୁ ଏ କାଶୀ ରାଜ୍ୟର ରାଜା ହେଉଛି ମୁଁ। କାହିଁକି ନା ମୋ ଅଙ୍ଗରେ ରାଜ ପୋଷାକ ପିନ୍ଧି ସାରିଛି ମାନେ ଆଜି ଦିନଠୁ ଏକାଙ୍ଗ ଚକ୍ରବର୍ତ୍ତୀ ମୌଡମଣି ସମ୍ରାଟ ଜଟ ପାତ୍ର।
କୁଆଡେ ଗଲା ମହାମନ୍ତ୍ରୀ କାହାନ୍ତି ମହାମନ୍ତ୍ରୀ ନା ମନ୍ତ୍ରୀ ତ ନାହାନ୍ତି ଆଉ ତଳା ଗଞ୍ଜାଇ ପିଇକି ମଲା ଆଉ କୋଉଠି ମନ୍ତ୍ରୀ ବାହାରିବ ଦରକାର ନାହିଁ ମହାମନ୍ତ୍ରୀ ଆବଶ୍ୟକ ନାହିଁ ସେନାପତି ଆରେ ଏଇ ସେନାପତିକୁ ମୋ ପଛ ରଖିଥିଲି ବୋଲି ମୋ ଘର ବିରାଟି ହେଇକି ମତେ ବ୍ୟାଉ କହିସାରିଲାଣି ଏ ସେନାପତି ସେନାପତି ବାବୁ ତୋରି ଅବସ୍ଥା ଦେଖି ମୁଁ କରିବି ତତେ ବ୍ୟବସ୍ଥା ଆଜି ଦିନଠାରୁ ଏକାଙ୍ଗ ଚକ୍ରବର୍ତ୍ତୀ ମୌଡ଼ମଣି ସମ୍ରାଟ ଜଟ